ସହରର ଏକ ଘରୋଇ ଗେଷ୍ଟ ହାଉସରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମଣ୍ଡି ଚାଲ ଅଭିଯାନକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ରାଜ୍ୟ ତଥା ଜିଲ୍ଲାରେ ହେଉଥିବା ମଣ୍ଡି ପରିଚାଳନାକୁ ନେଇ ଅବ୍ୟବସ୍ଥା, ମଣ୍ଡିରେ ଚାଷୀଙ୍କୁ ଶୋଷଣ କରାଯାଉଥିବା, ମଣ୍ଡିମାନଙ୍କରେ ଚାଷୀଙ୍କ ପାଇଁ କୌଣସି ବ୍ୟବସ୍ଥା ନଥିବା, ରାଜ୍ୟ ସରକାରଙ୍କ ଧାନ କ୍ରୟ ନୀତିରେ ତ୍ରୁଟି ଆଦିକୁ ନେଇ ସଂଗଠନ ପକ୍ଷରୁ ଚାଷୀଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମୋ ଦଳ ପକ୍ଷରୁ ଜିଲ୍ଲାରେ ଏକ ରାଜନୈତିକ ସମାବେଶ କରାଯିବ ବୋଲି ନେତୃବର୍ଗମାନେ ସୂଚନା ଦେଇଛନ୍ତି। ଦିନକୁ ଦିନ ଚାଷୀ ଶୋଷଣର ଶିକାର ହେଉଥିବା ବେଳେ ସରକାରଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ଆଗାମୀ ଦିନରେ ଚାଷୀ ଏବଂ ସାଧାରଣ ଜନତା ଉଚିତ ଜବାବ ଦେବେ ବୋଲି ସଂଗଠନର ମୁଖ୍ୟ ଅକ୍ଷୟ କୁମାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଦେଖନ୍ତୁ, ବିଗତ 12-13 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଆସିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ନେଇକି ନବନିର୍ମାଣ କୃଷକ ସଂଗଠନ ତରଫରୁ, ନବନିର୍ମାଣ କୃଷକ ସଂଗଠନ ଏଇ ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଆନ୍ଦୋଳନ ଚାଲୁ କରିକି ଆଜି ପର୍ଯ୍ୟନ୍ତ ଆସିଛି, ଆମେ ଯେତେବେଳେ ବି ଗୋଟେ ସଂଗଠିତ ପ୍ରୟାସ ଆରମ୍ଭ କରିଛୁ ଚାଷୀମାନଙ୍କ ସ୍ୱାର୍ଥକୁ ନେଇକରି, ସେତେବେଳେ ସବୁବେଳେ ସରକାର ଦମନଲୀଳା ଚଲେଇଛନ୍ତି। ଯେତେବେଳେ ଆମେ କଲ୍ ଦେବୁ ଭୁବନେଶ୍ୱର ଯିବା ପାଇଁ ସରକାର ରୋକିଦେବେ, ଥରେ ନୁହେଁ, ଦୁଇଥର ନୁହେଁ, ଚାରିଥର ଘଟଣା ଘଟିଲା, ଯିଏକି 2016 ହଉ, 18 ହଉ, 19 ହଉ, 22 ହଉ। ତାପରେ ଆମେ ଗୋଟିଏ ଦେଖିଲୁ, ଯେପର୍ଯ୍ୟନ୍ତ ଚାଷୀ ତାଙ୍କର ରାଜନୈତିକ ମେରୁଦଣ୍ଡକୁ ସିଧା କରି ଠିଆ ନ କରିବେ, ରାଜନୈତିକ ମେରୁଦଣ୍ଡକୁ ନେଇକରି ରାଜନୈତିକ ମଇଦାନରେ ନ ହଲେଇବେ, ସେ ପର୍ଯ୍ୟନ୍ତ ଚାଷୀର ସମସ୍ୟାର ମୂଳ ସମାଧାନ ହୋଇପାରିବ ନାହିଁ। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ତାର ରାଜନୈତିକ ପଦକ୍ଷେପ ମୋ ଦଳ ମାଧ୍ୟମରେ ଆତ୍ମପ୍ରକାଶ କରିଛି, ଏବଂ ଏଇଟାକୁ ନେଇକରି ଯିବା ସମୟରେ ଆମେ ଦେଖୁଛୁ ଯେ କେବଳ ସୋନପୁର ନୁହେଁ, ଯେଉଁ ବର୍ଷା ହେଲା ଏବଂ ବର୍ଷାରେ ଯେଉଁଭଳି ଭାବରେ ଚାଷୀମାନଙ୍କର ଧାନର କ୍ଷୟକ୍ଷତି ହୋଇଛି, ଏବଂ ମଣ୍ଡି ଖୋଲିବା ନେଇକରି ଯେ ସରକାର 1 ନଭେମ୍ବର କହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମଣ୍ଡି ଖୋଲିବାର କୌଣସି ସେଭଳି ଦୃଷ୍ଟାନ୍ତ ଦେଖିବାକୁ ମିଳୁନାହିଁ, ଯେଉଁଟାକି ଗୋଟିଏ ବ୍ୟାପକ ଢଙ୍ଗରେ ସରକାର ପ୍ରସ୍ତୁତି ହେବା କଥା ସେଭଳି ଜିନିଷ ହେଇନାହିଁ ଏବଂ ସରକାର ଚାଷୀଙ୍କର ଧାନ ନଷ୍ଟ ହେବାର ଲାଗିଛି। ତେଣୁ ଆକୁ ନେଇକରି ଗୋଟିଏ ମଣ୍ଡି ଚାଲ ଅଭିଯାନ, ଏ ସୋନପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ତରଫରୁ ମଣ୍ଡି ଚାଲ ଅଭିଯାନ ଆରମ୍ଭ ହେବ, ଏବଂ ତା ସହିତ ବହୁତ ନିକଟ ଅତୀତରେ ଗୋଟିଏ ମୋ ଦଳର ରାଜନୈତିକ ସମାବେଶ କରାଯିବ ସୋନପୁରରେ, ଯେଉଁଥିପାଇଁ ଆଜି ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି ତାଙ୍କ ଭିତରେ କିଭଳି ଗୋଟିଏ ପ୍ରସ୍ତୁତି ମିଟିଂ, ପ୍ରସ୍ତୁତି ବୈଠକ ହେଇପାରିବ, ଯୋଜନାବଦ୍ଧ ଭାବରେ ପ୍ରସ୍ତୁତି ହେଇପାରିବ, ଏବଂ ଗୋଟିଏ ରାଜନୈତିକ ସମ୍ମିଳନୀ କରିବା ପାଇଁ, ଏବଂ ତା ସହିତ ଇଏ ମଣ୍ଡି ଚାଲ ଅଭିଯାନକୁ ଜୋରଦାର କରି କିଭଳି ଭାବରେ ସରକାରଙ୍କ ଉପରେ ଚାପ ପକାଯାଇପାରିବ ଆଜିର ସମସ୍ୟାର, ମଣ୍ଡି ସମସ୍ୟାର ସମାଧାନ କରିବା ପାଇଁ, ଏଇଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ, ଏଇଥିପାଇଁ ଆଜିର ପ୍ରସ୍ତୁତି ମିଟିଂ।